ଭାଇରାଲ ଭିଡିଓଜ ଦେଖି ସାରିଲେଣି ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି ଘଟଣାଟି ଘଟିଛି ଯୋଉ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉଭଳି ପ୍ରକାରର ନିର୍ଯାତନା ଯୋଉଭଳି ପ୍ରକାରର ଆସଲ୍ଟ ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି ଆଠଟା ଗୁଣ୍ଡା ନେଇକି ଆସିଥିଲେ ତାଙ୍କ ବାପା ଯିଏ ସିଏ ମୋର ସର୍ଟ ଭିଡ଼ାଭିଡ଼ି କଲେ ମାନେ ଦେ ହାରାସ ମି ଦ ବେଷ୍ଟ ୱେ ପସିବଲ ଆକ୍ଚୁଆଲି ଦେ କୁଡ୍ ସେଟା ତାଙ୍କ ଅପବ୍ରିଙ୍ଗିଙ୍ଗ ସେ କୋଉ ଘରୁ ଆସନ୍ତି କୋଉ ଶିକ୍ଷା ନେଇଛନ୍ତି ସେଟା ସେଟା ଦେଖାଏ ଆପଣମାନେ ଭିଡିଓ ଦେଖିଛନ୍ତି ଆପଣମାନେ ଦେଖିପାରୁଥିବେ ସେଠି କିଭଳି ପ୍ରକାରର ମୁଁ କହୁଛି ମୋତେ ହେଲ୍ପ କରନ୍ତୁ ମୋତେ ହେଲ୍ପ କରନ୍ତୁ ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି ଆଉ ମୋତେ ହେଲ୍ପ କରିବାର ତ ବହୁତ ଦୂରର କଥା ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲି ବୋଲି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆକ୍ଚୁଆଲି ଏନିୱେଜ୍ ଆଇ ୱିଲ୍ ନଟ୍ ବ୍ରେକ୍ ଡାଉନ୍ ଆଇ ୱିଲ୍ ସେ ହ୍ୱାଟ୍ ଏଭର୍ ଆଇ ହାଭ୍ ଟୁ ସେ ଯୋଉ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ ଆମେ କଲିଂ ଇଟ୍ ଅଫ୍ ସେ ଫିଲ୍ମଟା ଗୁଡ଼ ହାଭ୍ ବିନ୍ ଓଡ଼ିଶା ଇଜ୍ ୱାନ୍ ଅଫ୍ ଦ ବିଗେଷ୍ଟ ପ୍ରୋଜେକ୍ଟ ବିକଜ୍ ଆମେ ବହୁତ ଗୁଡ଼େ ଲାଙ୍ଗୁଏଜରେ ସେ ଫିଲ୍ମ ବନାଉଥିଲୁ ବଟ୍ ୟେସ୍ ଅନ୍ଫର୍ଚୁନେଟ୍ଲି ଯାହା ବି ହେଲା ଭଲ ହିଁ ହେଲା ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କ'ଣ କଲେ ଆଉ ମୁଁ ସେଠି କୋଉଭଳି ପ୍ରକାରର ଟର୍ଚର ହଉଥିଲି ମୋର ଗୋଟେ କଥା ଖାଲି ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି ଘର ଭାଙ୍ଗା ଇଏ ସି ଅଙ୍କେଇ ସଙ୍କେଇ ଧମକେଇ କେହି କାହା ଘର ଭାଙ୍ଗି ପାରନ୍ତିନି ନୋବଡି କ୍ୟାନ୍ ବ୍ରେକ୍ ଏନିବଡିଜ୍ ହାଉସ୍ ଇଟ୍ ୱାଜ୍ ଅଲରେଡି ବ୍ରୋକେନ୍ ଯଦି ତମର ତମର ସ୍ୱାମୀ ପ୍ରତି ବା ୟୋ ମ୍ୟାନ୍ ଇଫ୍ ୟୁ ଡୋଣ୍ଟ ୱାଣ୍ଟ ୟୋର୍ ମ୍ୟାନ୍ ଟୁ ଗୋ ଆଉଟ୍ ଆଣ୍ଡ ୱାର୍କ ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା ଅନ୍ୟ ଝିଅକୁ ଯାଇକି ଟଣା ଅଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ତ ହେଲ ସେଇଟାର ମୁଁ ମାନେ ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା ମତେ ବଦନାମ କଲ ଭେରି ନାଇସ୍ ମୁଁ ବହୁତ କାମ କରିଛି ମୁଁ ବହୁତ କାମ କରିବି ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି ଆହୁରି ବହୁତ କରିବି ଆଇ ୱିଲ୍ ନେଭର୍ ଷ୍ଟପ୍ ଆଇ ୱିଲ୍ ନଟ୍ ଷ୍ଟପ୍ ମୋର ଗୋଟେ ସାଙ୍ଗଙ୍କ ସହିତ ମୋ କୋ ଆକ୍ଟର ବାବୁଶାନଙ୍କ ସହିତ ଏତେ କଥା ଏତେ କିଛି ଇନ୍ଭେଷ୍ଟିଗେସନ୍ ହେଇଯାଉଛି କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କ'ଣ ଫିଲ୍ ହଉଥିବ ବା ସିଏ କୋଉ ସିଚୁଏସନ୍ ଦେଇକି ଯାଉଥିବ ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି ଆଣ୍ଡ ଆଇ ଆମ୍ ଟେଲିଂ ଏଭ୍ରି ୱାନ୍ ଅଲ୍ ଦ ଗର୍ଲସ୍ ଟୁଡେ ୱେନ୍ ଏଭର୍ ୟୁ ଫେସ୍ ସମଥିଙ୍ଗ ଲାଇକ୍ ଦିସ୍ ନୋ ନେଭର୍ ବ୍ରେକ୍ ଡାଉନ୍ ଷ୍ଟାଣ୍ଡ ଷ୍ଟିଲ୍ ଆଣ୍ଡ ପ୍ରବାବ୍ଲି ଗିଭ୍ ମି ଅ କଲ୍ ବିକଜ୍ ଆଇ ଆମ୍ ଡେଫିନେଟ୍ଲି ଗୋନ୍ ଟେକ୍ ଅ ଷ୍ଟାଣ୍ଡ ଫର୍ ଇଟ୍ ମୋର ପର୍ପସ୍ ଲାଇଫ୍ର ବହୁତ ଅଲଗା ଆଉ ଆଜି ମାନେ ଯୋଉ ଇନ୍ସିଡେଣ୍ଟ କାଲି ହେଇଛି ତାପରେ ମୁଁ ବୁଝିସାରିଲିଣି ଯେ ମେ ବି ଭଗବାନ ମୋତେ କିଛି ଅଲଗା ଜିନିଷ ପାଇଁ କିଛି ମେସେଜ୍ ସୋସାଇଟିକୁ ଦେବା ପାଇଁ ବନେଇଛନ୍ତି ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟ୍କୁ ୱିଥ୍ ଅଲ୍ ଦ ଗୁଡ୍ ଆଣ୍ଡ ବ୍ୟାଡ୍ ରିଜନ୍ସ ବୋଥ୍ ଆଣ୍ଡ କେହି କେବେ ପଚାରିବାକୁ ବି ଚେଷ୍ଟା କରିନାହାନ୍ତି କି ହ୍ୱାଟ୍ ଇଜ୍ ୟୋର୍ ପଏଣ୍ଟ ଅଫ୍ ଭ୍ୟୁ ସୋ ୟେସ୍ ଆଇ ହାଭ୍ ନୋ କମ୍ପ୍ଲେନ୍ସ ଅଗେନ୍ଷ୍ଟ ହର୍ ତାକୁ ଯାହା କରିବାର ଥିଲା ସେ କଲେ ତାଙ୍କୁ ରାସ୍ତାରେ ଅଭଦ୍ରକ ଭଳି ହେବାର ଥିଲା ସେ ହେଲେ ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି ମୋ ଫାଦର ମଦର ଯାଇଛନ୍ତି ଏବେ ଯାହା ବି ଲିଗାଲ ଆକ୍ସନ୍ ଯାହା ବି କରିବି ମୋତେ ଯୋଉ ଭଲେଣ୍ଟରିଲି ଆସିକି ଅବ୍ୟୁଜ୍ କରିଛନ୍ତି ଆସଲ୍ଟ କରିଛନ୍ତି ତା ପାଇଁକି ଲିଗାଲି ଯାହା ବି ପ୍ରୋସିଜିଅର ଅଛି ସେଟା ହବ ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ସବୁ ଓଡ଼ିଶାବାସୀମାନଙ୍କୁ ଯୋଉମାନେ ବି ମୋତେ ସପୋର୍ଟ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନେ ସବୁ ଜାଣିପାରୁଥିବେ ଆକ୍ଚୁଆଲି ସେ ଭିଡ଼ିଓଟା ଦେଖିଲା ପରେ କିଏ କ'ଣ ହଉଛି ଆଉ ସେକେଣ୍ଡଲି ଖାଲି ଏତିକି କହିବି ରିଲ୍ ଲାଇଫ୍ ହିରୋଇନ୍ରୁ ମୋତେ ରିଅଲ୍ ଲାଇଫ୍ ହିରୋଇନ୍ ବନେଇଦେବେ ଆଇ ୱିଲ୍ ନଟ୍ ଷ୍ଟପ୍ ଆଇ ୱିଲ୍ ୱାର୍କ ଆଇ ୱିଲ୍ ଶାଇନ୍ ଆଣ୍ଡ ଶାଇନ୍ ବ୍ରାଇଟର ଆଣ୍ଡ ବ୍ରାଇଟର ସେମିତି ଯେମିତି ନ୍ୟାସନାଲ୍ ଆୱାର୍ଡ ପାଇଛି ଯେମିତି ବହୁତ ଗୁଡ଼େ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି ସେମିତି ଆଣିକି ଆଣିବି ଆଉ ଆଣିଥିବି ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡ଼ି ହେଇକି ପୁଣି ଆଉଥରେ ଛିଡ଼ା ହେବି ଜୟ ଜଗନ୍ନାଥ।